हेलो गाइस, वो भाई राजी। अरे कहना क्या चाहते हो? चलନ୍ତୁ ଦେଖିବା ଆମ ଘର କେମିତି କ'ଣ ପରିବେଶ। ଦାନ୍ତ ଦାନ୍ତ ଘଷେନି କିନ୍ତୁ ମୁଁ ଚାହା ପିଏ। समझ रहे हो? समझ रहे हो आप? समझ रहे हो ना? ଏ ମାଇ ଗଡ୍, ଏଠି ମାଛ ଝୋଳ, ବର୍ତ୍ତମାନ ମାଛ ଭଜା ହଉଛି, ଏଠି ମୁଣ୍ଡ ଭଜା ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୋର ଡେ 1 ଭିଡ଼ିଓ କରିବା ପ୍ରଥମ ଦିନ। ତ ବର୍ତ୍ତମାନ ମୁଁ ଉଠିଲି ଏଇନିକା। ମୋ ସାନ ଭାଇଟି ଆସି ଆଣି ଚାହା ଥୋଇଛି, ଦେଖନ୍ତୁ ସେଇଠି ବସିକି ଚାହା ପିଉଛି। ବର୍ତ୍ତମାନ ମୁଁ ଚାହା ପିଇ ସାରି, ମୁଁ ତ ଦାନ୍ତ ଘଷେନି କିନ୍ତୁ ମୁଁ ଚାହା ପିଏ। ଚାହା ପିଇ ସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ତ ଗାଇସ୍, ବର୍ତ୍ତମାନ ମୁଁ ଚାହା ପିଇ ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଛି, ଟିକେ ଖରା ଖାଇବାକୁ। ସୂର୍ଯ୍ୟ ଦେବତା ଆମର ଏଇଠି ପଳେଇ ଆସିଛନ୍ତି। ତ ମୁଁ ଏଠି ବସିକି ଆମ ବାହାରେ ଟିକେ ଠିଆ ହେଇଛି। ଆମ ଘର ଅଧା କାମ ହେଇଛି। ତ ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ମଣିଷର ନୀତିଦିନିଆ କାମ କ'ଣ। ତ ନୀତିଦିନିଆ କାମ ଭିତରୁ ସବୁଠୁ ମେନ୍ କାମ ହେଉଛି ଏଇଟା, ସକାଳୁ ଆଗ ବ୍ରସ୍ କରିବା। ବ୍ରସ୍ କରିସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଗାଇସ୍, ଆଜି ଆପଣମାନଙ୍କୁ ଆମ ଘର ଦେଖିକି ଚାଲନ୍ତୁ ଦେଖିବା ଆମ ଘର କେମିତି କ'ଣ ପରିବେଶ ଅଛି। ଦେଖନ୍ତୁ ଏଇଠି ଆମ ଘର। ମୋ ଘର ମାନେ ବର୍ତ୍ତମାନ କାମ ଚାଲିଛି। ଏଇଟା ହେଲା ଆମ ଲାଟ୍ରିନ୍। ଏଠି ମୋ ସାଙ୍ଗ ଗାଡ଼ି ଥୋଇଯିବା, ସେଠି ମୋ ଗାଡ଼ି ଥୋଇଯିବା, ବଡ଼ ବାପା ସେଇଠି। ଚାଲନ୍ତୁ ଆମ ଘର ଦେଖୁଛି କେମିତି କ'ଣ କାମ ଚାଲିଛି। ଛୋଟିଆ ଘରଟେ ଆମର। ଏଠି ବର୍ତ୍ତମାନ କାମ ଅଧା ହେଇଅଛି। ବର୍ତ୍ତମାନ ଧାନ କଟାକଟି ହେଉଛି, କାମ ବନ୍ଦ ଅଛି। ତ ଏମିତି କିଛି ରହିଛି ଆମ ଘର। ଚାଲନ୍ତୁ ଦେଖି ଆପଣମାନଙ୍କୁ ମୋ ରୁମ୍। ଏଇଟା ହେଉଛି ମୋ ରୁମ୍। ଏଇଠି ମୁଁ ଶୋୟା ବସା ଉଠା ସବୁ କରେ। ଏଇଟା ଆମ ରୁମ୍, ଛୋଟିଆ ରୁମ୍ଟେ। ଦେଖନ୍ତୁ ଛୋଟିଆ ରୁମ୍ଟେ। हेलो गाइस, ଏଇଟା ଆମ ସାନ। वो भाई राजी जो ଓକେ ଗାଇସ୍, ବର୍ତ୍ତମାନ ମୁଁ ସବୁ କାମ ଛାଡ଼ିଦେଇ ଟିକେ ବିଲ ଆଡ଼େ ପଳେଇ ଆସିଛି। ମଉସା କହିଲେ ମୋତେ ବିଲରେ ଛାଡ଼ିଦେ। ଆଜି ବିଲରେ ସବୁ ଯେଉଁ ଧାନ ବେଙ୍ଗଳା ମାନେ ବିଡ଼ା ବୁହା ହେଉଛି। ଏଇଠି ତ ଦେଖିପାରୁଛ ଧାନ ଫାନ ଥୁଆ ହେଇଛି। ବର୍ତ୍ତମାନ ଦେଖୁଛି ଏଇଠି, ବର୍ତ୍ତମାନ ଆମ ବିଲ ଦେଖନ୍ତୁ। ଏ ବିଲ ଯେଉଁ ଧାନ ଥୁଆ ହେଇଛି, ଆପଣ ଜାଣିଥିବେ ଡିସେମ୍ବର ମାସ ମାନେ ଧାନ କଟାକଟି ହେଇକି ବର୍ତ୍ତମାନ ପିଲାଙ୍କୁ ତ ଧାନ ଛୁଟି ଦିଆହେଇଛି। ବର୍ତ୍ତମାନ ଥୁଆ ହେଇଛି ବେଙ୍ଗଳା ହେବ ବୋଲି ଆଉ। କ'ଣ ରୋଷେଇ ଚାଲନ୍ତୁ ଦେଖିବା। ଇ ମାଇ ଗଡ୍, ଏଠି ମାଛ ଝୋଳ, ବର୍ତ୍ତମାନ ମାଛ ଭଜା ହେଉଛି, ଏଠି ମୁଣ୍ଡ ଭଜା ହେଉଛି। ଝୋଳ ହେବ, ଆଜି ଖିଆ ହେବ କାହିଁକିନା ଆଜି ବୁଧବାର। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି ରୋଷେଇଟା। ବର୍ତ୍ତମାନ ମୋ ଖାଇ ଆସିଛି। ମୁଁ ଦେଖାଉଛି ଭାତ ମାଛ ଝୋଳ, ମାଛ ଝୋଳ, ପଖାଳ ଭାତ। କାହିଁକିନା ଘରେ କେହି ନାହାନ୍ତି, ଜାଣିଛନ୍ତି ତ ଧାନ କାମ ଚାଲିଛି। ମଉସା ହେଇଛନ୍ତି ବିଲକୁ, ଯାହା ମିଳିଲା ଖାଇଦେବା ଆଉ। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ ବନଉଛି ନା, ଯଦି ଭୁଲ ଭାଲ କିଛି ଥିବ କ୍ଷମା କରିଦେବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ କରିବେନି। କରିଦେବେ।